ପୁଅ ଗୋଟିଏ ପୁଅ ମୋତେ ଖାଇବାକୁ ଦେଉନି, ମାରୁଛି ପିଟୁଛି, ଏହା କରୁଛି ସ୍ତ୍ରୀ ବୁଦ୍ଧିରେ ପଡ଼ିକି, ଆଉ ଥାନାକୁ ଗନୁ, ଥାନାବାଲା କପରିବେଜ କଲେ, ତାପରେ ବି ଏମିତି ଦୁଇ ଚାରି ଥର ମାରାମାରି କଲାଣି, ଆଉ ସହି ପାଇଲୁନୁ, ଆମେ ପଦାରେ ବୁଲୁଛୁ ଖାଇବାକୁ ପାଉନୁ, ଘର ଭିତରେ ପୁରେଇକି ମାଇଲା ସେଦିନ ହ୍ୟାଣ୍ଡେଲ ବନ୍ଦ କରିଦେଲା, ଆମେ ମଙ୍ଗଳବାର ରାତିର ଆମେ ବହୁତ କଷ୍ଟରେ ବାହାରିକି ଆସିନୁ, ତଥାପି ସେ ଆମକୁ ଆହୁରି ଗୋଡ଼େଇ ଗୋଡ଼େଇକି ଯାହା କେଉଁଠିକି ଯିବ କ'ଣ କରିବ, ମୋର ଆହୁରି ଧମକ ଦେଉଛି, ପୁଅ ତମ ଚମଡ଼ା ଛାଡ଼ିଦେବି, ମାରିଦେବି, ଆମେ କିଏ ସିଏ ଆମେ ବାହାରେ ବୁଲୁଛୁ ଆଉ କ'ଣ କରିବୁ, ଏଠି ସେଠି ହେଉଛୁ ଆଉ ଏଇକିରେ ଖାଉଛୁ ବାହାରେ, ଆଉ ଘରକୁ ଯାଉନୁ ଡରେ, ଆମକୁ କବାଟ ହ୍ୟାଣ୍ଡେଲ ଦେଇଦେଉଛି, କାଲି ଚାବି ଦେଇଦେବ, ଆମେ ବାହାରେ ପକେଇବେ, ସମସ୍ତଙ୍କୁ ସଦୁଛି, ଗାଁବାଲା ସମସ୍ତଙ୍କୁ ମଦ ପିଇକି କ'ଣ ଚାହୁଁଛନ୍ତି, ମୁଁ ଚାହୁଁଛି ସେ ଘରୁ ଯାଉଛି, ସେ ନଗରେ ମୁଁ ଚଳିପାରିବିନି, ମୋତେ ସେ ରଖେଇଦେବନି, ଖୋଇ ପିଇ ଦେବୁନି, ଗଣ୍ଡେ ନିଜେ ଖାଉଛନ୍ତି ପିଉଛନ୍ତି, ଭଲ ଆଜାଦ ରହିଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି, ସ୍ତ୍ରୀ ମିଛରେ କହୁଛି ମୋ ଜିନିଷ ସବୁ ଚୋରି କରି ନେଇଛନ୍ତି, ମିଛରେ ଯାହା କହିଦେଉଛି, ଏ ପୁଅ ପିଇକି ଆସି ସେଇଆ କରୁଛି, ଆଉ ମାଆକୁ ମାରୁଛି, ମୋତେ ବି ମାରୁଛି, ଫେର ଜୋତାରେ ପିଟୁଛି, ଧର ସେଦିନ ଜୋତାରେ ଫିଟିଲ, ତାପର ଦିନ ମଙ୍ଗଳବାର ଦିନ ଗୁଇଁଠା ଦୁଇ ଚାରି ଗୁଇଁଠା ମାରିକି କବାଟ ଦେଇଦେଲେ, କହିଲେ ତମକୁ ଚମଡ଼ା ଉଖୁଲିଲେନି, ମଦ ପିଉଛି, ତା ସ୍ତ୍ରୀ ଆମକୁ ଦେଖିପାରୁନି, ସେ କହୁଛି ତା ମାରିଦେବ, ମୋ ସ୍ତ୍ରୀକି ମାରିଦେଲେ ମୋତେ ଏଠୁ ଘର ଯିବା କାଟିଦେବେ, କେମିତି ଆପଣ ଘରେ ରହୁଛନ୍ତି, ଘରେ ଆମେ ରହିପାରୁନୁ, ବାହାରେ ବୁଲିକି ଚଳୁଛୁ, ମାସ ହେଇଗଲା, ମାସ ହେଲା ଘରେ ରହୁଛୁ, ଘରେ ଭିତରେ ପୁଷ୍ଟା, ହଁ ସାର୍ ତିନି ଥର ଯାଇଛୁ, ଗୋଟେ ଏଫ୍ଆଇଆର୍ ଦେଇଛୁ, ଥରେ କମ୍ପ୍ରମାଇଜ୍ ହେଇ କହିଲେ ପୋଲିସ, ପୋଲିସ ଆଜି ଟାଉନ୍ ଧନ କରୁଛନ୍ତି, କ'ଣ ଚାହୁଁଛନ୍ତି, ଆମେ ସାର୍ ସେ ଯାଉ ଘରୁ ଯାଉ, ସେ ତା ଛୁଆ ପିଲା ନେଇକି ଯାଉ।